ಪ್ರೀವಿಯಸ್ ಜೊತೆ ಅಸೋಸಿಯೇಟ್ ಟೆಸ್ಟ್ ಮಾಡಿದಲ್ಲಿ ಒಂದು ಕೇಳಿದ್ರು, ಅದಿರೋ ಅದು ಆಬ್ಜೆಕ್ಟಿವ್ ಸೇ ನೋ ಟು ಪ್ಲಾಸ್ಟಿಕ್, ಈ ಆಬ್ಜೆಕ್ಟಿವ್ ಪುರಿ ಡಿಸ್ಟ್ರಿಕ್ಟ್ ಸ್ವಚ್ಛತೆ ಕಾರ್ಯಕ್ರಮ ଟେରିଟୋରୀ ହେଡ୍ ସୁମାନ ମହତ ସାର୍, ସାବଲ ଜେନା ସାର୍, ଦେନ୍ ଆମର ଏଇ ଜାଗାର ଡି ଏସ୍ ପି ସାର୍, ଆଉ ଡିଫରେଣ୍ଟ ଆମର ଡିଗ୍ନିଟେରୀ ଯେଉଁମାନେ ଆମର କମ୍ପିଟିକୁ ଆଉ ଏପିଏଲ୍ ସାର୍ ଅଟେ, ଆମର ଗୋଟେ ଉଦ୍ଦେଶ୍ୟ ହେଉଛି କି ଆମେ ଏପିଏଲ୍ ତରଫରୁ ଆମର ଇ ସି ଏ ସାର୍ ରେସ୍ପନ୍ସିବିଲିଟି ଆକ୍ଟିଭିଟିଜ୍ ଅଛି, ତାଦ୍ୱାରା ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟିଜ୍ କରୁଛୁ, ଆଇ ସି ଏ ନୋ ପ୍ଲାଷ୍ଟିକ୍ ଆକ୍ଟିଭିଟି ଦ୍ୱାରା ଆମେ ସମସ୍ତ ଲୋକଙ୍କୁ ସଚେତନତା କରିବା ପାଇଁ ଆମେ ଚାହୁଁଛୁ, ଆଉ ଏଇଟା ହେଉଛି ଆଜି ଆମର ଉଦ୍ଦେଶ୍ୟ।